ପିଲାମାନେ ତୁମକୁ ସ୍ୱାଗତ। ତୁମେ ନିଶ୍ଚୟ ଅପେକ୍ଷା କରିଥିବ, ଠିକ୍ ନା? ଆମେ 2 ଦିନ ହେବ ତୁମ ସାହିତ୍ୟ ବହିର ସେହି ପ୍ରିୟ ମୋ ଜନ୍ମଭୂମି କବିତାଟିକୁ ପଢ଼ି ଆସୁଛେ, ନାଇଁ କି? ଆଜି ଆମେ ଶେଷ ଦୁଇଟି ଆବୃତ୍ତି କରିବା, ନାଇଁ କି? ଆମେ ଆଜି ଶେଷ 2ଟି ପଦକୁ ଆବୃତ୍ତି କରିବା ଓ ତାର ଅର୍ଥକୁ ବୁଝିବା। ଆଚ୍ଛା କହିଲ ପିଲାମାନେ, ଆମ ଜନ୍ମଭୂମି କ'ଣ? ଆମ ଜନ୍ମଭୂମି ନାଁ ହେଲା ଭାରତ ବର୍ଷ। ତାର ପାଣି ପବନରେ ଗଢ଼ା ହୋଇଛି ଆମ ଜୀବନ। ସେ ଆମ ପାଇଁ ସବୁ କିଛି ସାଇତି ରଖିଛି। ଆମେ ତା ଉପରେ ନାଚୁଛେ, ଖେଳୁଛେ, ଚାଷ କରୁଛେ, ଘର କରିଛେ। ସେ ସବୁ ମା ପରି ସହିଛି, ନାହିଁକି? ଯିଏ ଏତେ ଦେଉଛି, ସେ ଆମଠାରୁ କ'ଣ ପାଇବାକୁ ଆଶା ରଖିଛି ତାହା ବୁଝିବା। ଏଇ 2 ପଦରେ ତାହା ହିଁ ବୁଝା ରହିଛି ଓ କବି ତାକୁ ବୁଝେଇଛନ୍ତି। ଆସ ଏବେ ଆମେ ପୂର୍ବଦିନ ଭଳି 2 ପଦକୁ ଆବୃତ୍ତି କରିବା। ମୁଁ ଆଗ ଆବୃତ୍ତି କରୁଛି, ଶୁଣ। ଏବେ ଶୁଣିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ପଢ଼ୁଛି ମୁହିଁ। ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ। ତାହାଠୁ ବଡ଼ ନାହିଁ କେ ଆଉ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ଏଥର ପିଲେ ମୁଁ ବୋଲିବି, ତୁମେ ମୋ ସହିତ ଆବୃତ୍ତି କରିବ, ହେଲା କି? ଆରମ୍ଭ କରିବା। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ। ତାହାଠୁ ବଡ଼ ନାହିଁ କେ ଆଉ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ, ସେହି ମୋ ପ୍ରିୟ ଜନମ ଭୂଇଁ। ବୁଝିଲ ପିଲାମାନେ? ଏଥର ଏହିପରି ତୁମେମାନେ ଅଭ୍ୟାସ କରିବ। ଏଥର ତୁମେ ମୋ ସହ ଆବୃତ୍ତି କରିବ, ଠିକ୍ ଅଛି? ଏଇଭଳି ପୁରା ପଦ୍ୟଟିକୁ ତୁମେ ଆବୃତ୍ତି କରି ମୋତେ ଶୁଣାଇବ, ବୁଝିଲ କି? ବହି ନ ଦେଖି ଆବୃତ୍ତି କରିବ, ଆଉ ବାରମ୍ବାର ଟିକେ ଆବୃତ୍ତି କଲେ ତୁମର ଏହା ଠିକ୍ ହେଇଯିବ। ଏବେ ଆମେ ସେଇ 2 ପଦର ଅର୍ଥକୁ ବୁଝିବା। ପ୍ରଥମ କଥା ହେଲା, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ତାହାରି ସୁଖ କହିଲେ କାହାରି ସୁଖ? ଆମ ସେଇ ଜନ୍ମଭୂମି ବା ଭାରତବର୍ଷର ସୁଖକୁ ଆମେ କାମନା କରିବା। କେମିତି କାମନା କରିବା? ଆମେ ତାହା ପାଇଁ ତାର ସେବା କରିବା। ତାର ସେବା କରିବା ଅର୍ଥ, ଆମ ଜନ୍ମଭୂମିର ଯିଏ ସମସ୍ତେ ହେଉଛନ୍ତି ତାର ସନ୍ତାନ। ବୃକ୍ଷ, ଲତା, ଗଛ, ପାଣି, ପବନ, ଆମ ପରିବେଶ ଏବଂ ଜୀବଜନ୍ତୁ ସମସ୍ତଙ୍କୁ ଆମେ ଯଦି ଠିକ୍ ଭାବରେ ରଖିପାରିବା, ତାହେଲେ ଆମେ ତାର ସେବା କଲେ ବୋଲି ଜାଣିବା। ସେହି ସେବା କରିବା ପାଇଁ ଯଦି ଦରକାର ପଡ଼େ, ଆମ ଜୀବନକୁ କ'ଣ କରିବା ନା ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ତା ପାଇଁ ଆମ ଜୀବନ ଦେବାକୁ ପଡ଼ିଲେ ବି ଆମେ ପଛେଇବା ନାହିଁ। ଯେପରି ଆମ ଦେଶର କେହି ଶତ୍ରୁ ଆକ୍ରମଣ କଲେ ଆମେ ତାକୁ ଜୀବନ ଦେଇ ଲଢ଼ିବା ଓ ଆମ ଦେଶକୁ ରକ୍ଷା କରିବା। ଥରେ ବୁଝିହେଲା? ରହିଲା, ସେଇ ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ। ସେଇ ତ ଗଢ଼େ, କିଏ ଗଢ଼େ? ସେଇ ଆମ ଜନ୍ମମାଟି ଆମର ଜୀବନ ଗଢ଼ୁଛି, ଆମକୁ ସ୍ନେହ ମମତା ଦେଇ ବଢ଼େଇଛି। ତାହାଠୁ ବଡ଼ ଆଉ କେହି ନାହିଁ। ତେଣୁ ସେଇ ଜନ୍ମଭୂମି, ସେଇ ପ୍ରିୟ ଜନ୍ମଭୂମି ପାଇଁ
आमे समस्ते स्नेह श्रद्धा रखिले तार परिवेश को सफा सुतरा रखिबा। जदि तुमे माने बड़ मनीष हल तेबे तुम बापा मांकर ना रही सेहीपरि जदि जन्मभूमि पाई तुमे बाहर देश रे बड़ ना कमेइल ताहले आम देश भारतर निश्चित भावे ना हेब। तेणु सेठी जन्मभूमि पाई तुमे किछि कल बोली जना पड़िबो। बुझेला कि पिला एथर समस्ते निश्चित भावे भल मनीष हब आ तम जन्म माटीर ना रखिब। एठारे पद्धति सरीची तुमे माने बुझिछ। एथर किछि कार्य दिया जीव ता करिबा। प्रथम कार्य एक रे अछि आमे पाद को ठीक भाव में सजाड़ी लेखिबा। प्रथम कार्य देला पाद गुड़िक उल्टा पल्टा ही अच्छी आम सजा लिखा कौन लिखा जीवन ताहारी पाई ढाली ताहारी नाम आमे रखिबा। एपटे डैश अच्छी ताकू तमे ठीक भाव में सजाड़ी जेमती कवितार लिखाई से बोली लिखिब। पर खरे अच्छी से तो मोर जीवन गढ़े ताकू ठीक सजाड़ी लिखा तार सेने मुई बढ़ुची। बुझिले कि पिले। तापर कार्य 2 रे अच्छी जे नाची नाचिका जेमती नाची नाचिका लिखाई सेम तुमे आउ मनरू तुमे आउ कौन हम 3टी शून्य स्थान लिखिब। कार्य 3 अच्छी निम्नलिखित शब्द को लगाई वाक्य गठन कर। तुमे ता कौन करिब ना वाक्य गढ़िब। कौन कौन अच्छी ना गहन सागर जननी और कामना। तेणु तुम मैंने कौन करिब ना सही वाक्य गुड़िक लिखिब। तापर कार्य 4 अच्छी आमर प्रश्न उत्तर। कौन प्रश्न उत्तर अच्छी ना आमर प्रश्न उत्तर रहा आमे कर अच्छी आम जन्मभूमिर किपरि नाम रखिबा। बुझिला कि आमे जन्मभूमिर किपरि नाम रखिबा। खर अच्छी आमे कहार सुख कामना करने को कवितारे कहुछि। ए 2टी लिखिब। हाँ पिले एटी एत कर पाठ पढ़िब निश्चय किंतु हाथ गोड़ मुह को सानिटाइज बा हैंड वाश रे धोइबा कथा को केबे भूली जीवनी। बाहर को गले मुहरे मास्क लगाई जीवा निश्चिंत। हाँ धन्यवाद। एतिके हमर पाठ पढ़ा आजिर शेष है।